ଭାଇ ଏଠି କୋଉଠି ଘର ଭଡ଼ା ମିଳିବ କି? ଯିଏ ମୋର ଖାଇବା ପିଇବା କଥା ବୁଝିବ, ମୋର ଦେହ ମୁଣ୍ଡ କଥା ବୁଝିବ, ଏ ଘରଟା ମୁଁ ତାରି ନାଁରେ କରିଦେବି। ଏ ବୟସରେ ଏତେ କାମ କିଏ କରିବ? ମୁଁ କରିଦେବି କି? ମୋର ପୁଣି ସ୍ୱର୍ଗ ସୁଖ ଲେଖା ଥିଲା। ନବବିବାହିତ ଦମ୍ପତି ଯୋଗାଯୋଗ କରନ୍ତୁ, ଆଉ ଆମେ ତ ମ୍ୟାରିଡ୍ ନୁହେଁ ନା। କିଏ କହିଲା ଆମ ବାହା ହେଇନି? କଣ ସବୁ ଏ ଖବର ବାହାରୁଛି? କି ଖବର? ବାହା ସାହା ନ ହେଇକିରି ଏକାଠି ରହୁଛନ୍ତି, କଣ ନା ଲିଭ ଇନ୍। ମୋ ଛୁଆ ହେଇଥିଲେ ତଣ୍ଟି ଚିପି ମାରିଦେଇଥାନ୍ତି, ନିଜ ଛୁଆ ବୋଲି ଭାବିଥିଲି। ବାପା ଚୁପ, ତମେ ଦି ଜଣ ମୋ ଘରୁ ବାହାର। ବାପା ଘରୁ ବାହାର। ତମର ସେ ପିଲାମାନେ ଦରକାର, ଆଉ ସେ ପିଲାମାନଙ୍କର ବି ତମେ ଦରକାର। ଆମେ ଯାହା ଖୋଜୁଛୁ ସେ ବା ପଳେଇବ। କିଏ ପଳେଇବ? ଭଡ଼ାଟିଆ ଝିଅ ଜୟ ନା। ଭଡ଼ା ଦବ କି? ତରଙ୍ଗ